ଚାଷୀଙ୍କୁ ଠକି ଦେଲେ ସରକାର। ଡେଡ୍ଲାଇନ୍ ପଳେଇଲା, ଧାନ କିନ୍ତୁ କିଣିଲେନି। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ପାଣି ରକାର। ଧାନ ବିକି ନ ପାରି ଚାଷୀ ହତାଶ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପଞ୍ଚର। ମଣ୍ଡିରେ ପଡ଼ି ରହିଥିଲା ବସ୍ତା ବସ୍ତା ଧାନ। 31 ମାର୍ଚ୍ଚ ଧାର୍ଯ୍ୟ ତାରିଖ ପଳାଇଲା, ଆଉ ଶେଷରେ ଧାନ ବିକି ନ ପାରି ହତାଶ ହେଲେ ଚାଷୀ। ବଳନ୍ତି ଗ୍ରାମ ସୋସାଇଟିରେ ପ୍ରାୟ 600 କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିନି। ଯେତିକି ଟାର୍ଗେଟ୍ ଥିଲା ତା ଭିତରୁ ମାତ୍ର 40% ଧାନ କିଣିଛନ୍ତି ସରକାର। ବାକି 60% ଧାନ ନେଲା ନାହିଁ ସୋସାଇଟି। ତା ସହିତ ପୁଣି କଟନୀ ଛଟନୀ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଧାନ ଆଣିଥିଲୁ, ଆମେ ଧାନ ଆଣିଥିଲୁ, ମଣ୍ଡିକି ଦେବା ପାଇଁ କରିଥିଲୁ, ଅନଲାଇନ୍ କରିଥିଲୁ 48 କ୍ୱିଣ୍ଟାଲ 300 କେଜି। ସେମାନେ ଆମର ଧାନ ଥିଲା 27 ଫେବୃଆରୀ, ବର୍ତ୍ତମାନ 27 ମାର୍ଚ୍ଚରେ ଧାନ ଯାଉଛି। ସେ କହିଲେ ଯେ ଆମର ଟାର୍ଗେଟ୍ ଆମର ଆସିନି, ଟାର୍ଗେଟ୍ ଆସିଲେ ଆମେ ଧାନ ଇଏ କରୁ। ଟାର୍ଗେଟ୍ ଆସିଲା ପରେ ସେ ପଚାରିଲାକୁ ସେ କହିଲେ ଆମର ଯେତିକି ଆମର ହିସାବରେ ଆମେ 40 ଇଏରେ ଆମେ କିଣିବୁ ଧାନ। ଆଜ୍ଞା, ଆମେ କ'ଣ କରିବୁ? ଆମେ ସରକାର ତ ଆମକୁ ମାଗଣା ଦେଉନାହିଁ, କ'ଣ ଦତ୍ତ ରହୁନାହାନ୍ତି? ଚାଷୀ ଫସଲ କରିଛନ୍ତି, ବିକ୍ରି କରିବେ। ସରକାର ତାର ଯେଉଁ MSP ତିଆରି କରି ଯେଉଁ ଦର ନିର୍ଦ୍ଧାରଣ କରୁଛି, ସେଇ ଦରରେ ଆମକୁ ଦେବା କଥା, ଚାଷୀଙ୍କୁ ଦେବା କଥା। ସରକାର ଯଦି ନ ନେବେ ଆମେ କାହାକୁ କହିବୁ? ତା ପାଇଁ ବିକଳ୍ପ ବ୍ୟବସ୍ଥା, ରାସ୍ତା ରୋକ କରିବୁ ନହେଲେ ଆନ୍ଦୋଳନ କରିବୁ ସେକ୍ରେଟେରୀ ପାଖରେ। ଆଉ କ'ଣ କରିବୁ? ଧାନ ଯେଉଁ ଆଣିଛୁ, ଧାନ ଆମେ 40% ମାନେ ଧାନ କିଣିକିରି ନେଉଛନ୍ତି। ମୋର ଥିଲା 50 କ୍ୱିଣ୍ଟାଲ ଧାନ, 50 କ୍ୱିଣ୍ଟାଲରୁ ସେମାନେ 19 କ୍ୱିଣ୍ଟାଲ ମୋତେ ଟାର୍ଗେଟ୍ କରିଛନ୍ତି। ଯେଉଁ ଧାନ କି ମୁଁ 40 ବସ୍ତା ଧାନ ଆଣିଛି, ତାକୁ ଫେରେଇ ନେବା ପାଇଁ ବାଧ୍ୟ। ଆଉ ଏଠି ଆଉ କୌଣସି ଉପାୟ ନାହିଁ, ଏମାନେ କହିଲେ କିଛି ଶୁଣୁନାହାନ୍ତି। ଯାହା କହିଲେ ଯେଉଁଟାକି ଖଜୁରୀ ଗଛର କିଗୁଣ ଗାଈ ବି ମୂଳରୁ ପାହାଚ ପାହାଚ, ଏମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ। ଚାଷୀ ଅଭିଯୋଗକୁ ନେଇ ଆମେ ମିଲର ଏବଂ ସେକ୍ରେଟାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କାହାର ଦେଖା ମିଳିଲା ନାହିଁ। ଆଉ DO କହିଲେ ଏ ବିଷୟରେ ସେ କିଛି ଜାଣି ନାହାନ୍ତି। ଆକ୍ଚୁଆଲି ଆଗରୁ ତ ଟାର୍ଗେଟ୍ ଥିଲା ବୋଲି 100% ଥିଲା, ବଟ୍ ଏବେ ମାନେ ଫେବୃଆରୀ ଲାଷ୍ଟ ବେଳକୁ ଟାର୍ଗେଟ୍ ଆସିଲା ନାହିଁ। ସେଥିପାଇଁ ଅଳ୍ପ ଟାର୍ଗେଟ୍ ଯୋଗୁଁ ଚାଷୀ ମେମ୍ବର ମାନେ କମିଟି ଡିସାଇଡ୍ କଲେ ଯେ ନାଇଁ 40% ଧାନ ଉଠିବ। ତେଣୁ ପାର୍ଟି ମେମ୍ବର ଯେତିକି କମିଟି ଥିଲା ସମସ୍ତେ ଡିସାଇଡ୍ କରିକି 40% ଧାନ ଉଠି, ଯେହେତୁ ସବୁ ଚାଷୀଙ୍କୁ କଭର କରିବା ପାଇଁ। କାହିଁକି ଚାଷୀଙ୍କୁ ଏ ଧୋକା? କୁଆଡେ ଗଲା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ପ୍ରତିଶ୍ରୁତି? ଏବେ କେଉଁଠି ଧାନ ବିକିବ ଚାଷୀ? ଦଲାଲଙ୍କୁ ମାଲେମାଲ କରିବା ପାଇଁ ଏ ଷଡ଼ଯନ୍ତ୍ର। ଗୋପ୍ରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।